ସେଦିନ ମୁଁ ବୁଝିପାରିଲି ଯେ ପୃଥିବୀରେ ସବୁଠୁ ବଡ଼ ଦୁଃଖ ହେଉଛି ଯେଉଁ ସମ୍ପର୍କକୁ ଆପଣ ନିଜେ ଗଢ଼ିଛନ୍ତି ତାହା ଭାଙ୍ଗିଯିବା। ମୋର ସାଙ୍ଗ ଥିଲା ଅର୍ପିତା। ଆମର ବନ୍ଧୁତା ପ୍ରାୟ 8 ବର୍ଷର। ସ୍କୁଲରୁ କଲେଜ ପର୍ଯ୍ୟନ୍ତ ଆମେ ସବୁବେଳେ ଏକାଠି ଥିଲୁ। ମୁଁ ତାକୁ ମୋ ଜୀବନର ପ୍ରତିଟି ଛୋଟ ବଡ଼ କଥା କହିଥିଲି, ଯାହା ମୁଁ ହୁଏତ ମୋ ପରିବାରକୁ ବି କହିପାରିନଥାନ୍ତି। ମୋ ପାଇଁ ସେ କେବଳ ବନ୍ଧୁ ନଥିଲା, ସେ ଥିଲା ମୋ ଦ୍ୱିତୀୟ ପରିବାର। ଯେତେବେଳେ ମୋ ପରିବାରରେ କଷ୍ଟକର ସମୟ ଆସିଲା, ମୁଁ ଅର୍ପିତାକୁ ମୋର ମାନସିକ ଦୁଶ୍ଚିନ୍ତା ଏବଂ କିଛି ବ୍ୟକ୍ତିଗତ କଥା କହିଥିଲି। ଯେତେବେଳେ ମୁଁ ଏକ ନୂଆ ଚାକିରି ପାଇଁ ଚେଷ୍ଟା କରୁଥିଲି ଏବଂ ମୋର ଆଶା ଥିଲା ଯେ ମୁଁ ନିଶ୍ଚୟ ସଫଳ ହେବି, ମୋର ସବୁଠୁ ବଡ଼ ଦୁର୍ବଳତା ଏବଂ ସବୁଠୁ ବଡ଼ ସ୍ୱପ୍ନ କେବଳ ଅର୍ପିତା ଜାଣିଥିଲା। ମୁଁ ଜାଣିନଥିଲି ଯେ ଅର୍ପିତା ମୋତେ ଈର୍ଷା କରୁଥିଲା। ସେ ସବୁବେଳେ ମୋ ସାମ୍ନାରେ ମିଠା କଥା କହୁଥିଲା, କିନ୍ତୁ ପଛରେ ଗୋଟାଏ ବିଷାକ୍ତ ଖେଳ ଖେଳୁଥିଲା। ମୋର ସବୁଠୁ ବ୍ୟକ୍ତିଗତ ଏବଂ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ଅନ୍ୟମାନଙ୍କ ଆଗରେ ଖରାପ ଢଙ୍ଗରେ ଉପସ୍ଥାପନା କଲା। ସେ ମୋର ଦୁର୍ବଳତାକୁ ମୋ ବିରୁଦ୍ଧରେ ବ୍ୟବହାର କଲା। ଫଳରେ ମୋର ଅନ୍ୟ ବନ୍ଧୁମାନେ ଧୀରେ ଧୀରେ ମୋ ଠାରୁ ଦୂରେଇ ଗଲେ। କର୍ମକ୍ଷେତ୍ରରେ ମଧ୍ୟ ସେ ମୋତେ ବହୁତ କ୍ଷତି ପହଞ୍ଚାଇଲା। ମୁଁ ଯେଉଁ ଚାକିରି ପାଇଁ ଆଶା ରଖିଥିଲି, ସେ ସେହି କମ୍ପାନୀର ଜଣେ ବ୍ୟକ୍ତିଙ୍କୁ ଜାଣିଥିଲା। ମୋ ବିଷୟରେ ଏତେ ଖରାପ ଆଉ ମିଛ କଥା କହି ମୋର ସେ ସୁଯୋଗକୁ ନଷ୍ଟ କରିବାକୁ ଚେଷ୍ଟା କଲା। ଦିନେ ମୁଁ ଅର୍ପିତା ଆଉ ଜଣେ ବନ୍ଧୁଙ୍କ ମଧ୍ୟରେ ଚାଲିଥିବା କଥାବାର୍ତ୍ତା ଶୁଣିଲି। ସେଠାରେ ସେ ମୋର ଅତ୍ୟନ୍ତ ବ୍ୟକ୍ତିଗତ କଥାକୁ ମଜାକ କରି କହୁଥିଲା ଏବଂ ମୋର ବିଫଳତାରେ ଖୁସି ହେଉଥିଲା। ସେ କହୁଥିଲା ଯେ ମୁଁ କେବେ ହେଲେ ସଫଳ ହୋଇପାରିବି ନାହିଁ, କାରଣ ତାହା ସେ ଚାହୁଁନାହିଁ। ମୋ ପାଇଁ ସେଇ ମୁହୂର୍ତ୍ତଟା କେବଳ ଗୋଟେ ଶକ୍ତ ଆଘାତ ଥିଲା। ସେଇ କ୍ଷଣି ମୁଁ ବୁଝିଗଲି ଯେ ମୁଁ ଯାହାକୁ ମୋର ସବୁଠୁ ବିଶ୍ୱସ୍ତ ସାଙ୍ଗ ଭାବୁଥିଲି, ସେ କେବଳ ଏକ ଛଳନାମୟୀ ଶତ୍ରୁ ଥିଲା। ମୁଁ ତାକୁ କିଛି କହିଲି ନାହିଁ, କେବଳ ଚୁପଚାପ ତାଠାରୁ ଦୂରେଇ ଗଲି। 8 ବର୍ଷର ସମ୍ପର୍କ ଏକ ମୁହୂର୍ତ୍ତରେ ଶେଷ ହୋଇଗଲା, କିନ୍ତୁ ଏହା ମୋତେ ବଡ଼ ଶିକ୍ଷା ଦେଲା। ସବୁଠୁ ନିଜର ଲୋକକୁ ମଧ୍ୟ ନିଜର ସବୁ ଦୁର୍ବଳତା କହିଦେବା ଠିକ୍ ନୁହେଁ। ବନ୍ଧୁତା ବିଶ୍ୱାସ ଉପରେ ତିଆରି ସତ, କିନ୍ତୁ ସେଇ ବିଶ୍ୱାସର ମୂଲ୍ୟ କେତେ ତାହା କେବଳ ସମୟ କହିଥାଏ। ବର୍ତ୍ତମାନ ମୁଁ ଆଗକୁ ବଢ଼ିଛି। ମୋର ନୂଆ ବନ୍ଧୁ ଅଛନ୍ତି ଯେଉଁମାନେ ପ୍ରକୃତରେ ମୋତେ ଭଲ ପାଆନ୍ତି। କିନ୍ତୁ ସେଇ ଛଳନା, କିନ୍ତୁ ସେଇ ଛଳନା ମୋତେ ଶିଖେଇଛି ଯେ ନିଜ ଉପରେ ବିଶ୍ୱାସ ରଖିବା ସବୁଠୁ ବଡ଼ ବନ୍ଧୁତା। ତ ଆପଣ ଏହା ଉପରେ କ'ଣ କହିବେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।